ତାକୁ ଗୋଟିଏ ଗୋଟିଏ ଚାଖ ଗୋଟିଏ ଗୋଟିଏ ଚାଖ ହରିଙ୍କି ଭଜ ହରିଙ୍କି ଭଜ ହରିଙ୍କି ଭଜ ଶ୍ରୀମଣ ଶ୍ରୀ ସତ୍ୟନାରାୟଣଙ୍କର ଚରଣ ପ୍ରୀତି ରଥମ ଆନନ୍ଦ ଏକବାର ହରି ହରି ବୋଲ निरंजन प्रभासी दक्षिण काली देवी झंकड़ेश्वरी शारदा देवी ग्राम देवते क्षेत्रेश्वर देवी चरण तृतीय रथम आनंद एक बार हरिहरी नीलगिरी निवास जगन्नाथ देव भगवत वासुदेव ग्राम देव नीलकंठेश्वर देव चरण तृतीय रथम आनंद एक बार हरिहरी बोल ଶ୍ରୀମନାରାୟଣ ସମସ୍ତଙ୍କର ମନ ଭିତ୍ତ ପୂର୍ଣ୍ଣ କରନ୍ତୁ ଆନନ୍ଦ ଏକ ବାର ହରି ହରି ଏ ଆହୁରି दुख
काली देऊ कृपा कटाक्ष भकत वस्त्रा लाछना कुनासी भकत वस्त्रा लाछना कुनासी भकत वस्त्रा लाछना कुनासी भकत वस्त्रा लाछना कुनासी वांछित देउमा गिरिबालिका তোতে ঘাত প্রতি ঘাতরে কেতে পাতকি মু ডাকুছি তোতে ঘাত প্রতি ঘাতরে কেতে ঘারি হুয়ে রমা কান্ত লো জননি ঘারি হুয়ে রমা কান্ত লো জননি ঘারি হুয়ে রমা কান্ত লো জননি ঘারি হুয়ে ভাড়ি ভাড়ি কা নিদান কলিমল মথন জীবন সজনা পাথেয় জনম মুখ্য সপদি পরপদম প্রাপ্ত প্রস্তিতায়া বিশ্রাম স্থান মেক কবি বরচ বচন পাবনম পাবনা না এ বিজং ধর্ম বৃক্ষাক্ষিয় কলয়তি প্রভব তু ভবতাম ভূত রাম নাম ବାବୁରେ ଯଜମାନ ମହୋଦୟଙ୍କର ଜନ୍ମପାଲା ତା ଭିତରେ ମଙ୍ଗଳାଚରଣଟିଏ ପାଠ କରିଛୁ ହନୁମାନ ଶାସ୍ତ୍ରୀଙ୍କର ମହାନାଟକରୁ ଗୋଟାଏ ପଦ ତାହେଲେ କଲ୍ୟାଣ ନିଦାନ କଳିମଳ ମଥନ ଜୀବନ ସଜନା ନା ସାର୍ କିଛି ହଜମ କରି ହଉନି ମୁଁ ଯାହାକୁ ଡାକିବି ସିଏ ହଉଛି କଲ୍ୟାଣର ନିଦାନ ହଁ ବାବୁରେ କଳିମଳ ମଥନ ମାନେ କଳିର ମଳକୁ ଯିଏ ମଥନ କରିଦିଏ କଳିର ମଳ ଅର୍ଥ କଣ ମଳ ଅର୍ଥ କଣ ଏ ବାବୁରେ କଳିର ଯୋଉ କଳୁଷଟା ତାକୁ ଯିଏ ନାଶନ କରିଦିଏ ଜୀବନ ସଜନା ନା ସଜନ ମାନଙ୍କର ଯିଏ ଜୀବନ ସ୍ୱରୂପ କହିଲେ ଖାଲି ସେତିକି ନୁହେଁ କହିଲେ ପାଥେୟଂ ଜନ୍ମ ମୁଖ୍ୟୁ ସପଦି ପରାପଦମ୍ ପ୍ରାପ୍ତ ପ୍ରସ୍ଥିତାୟମ୍ କହିଲେ ମୁମୁକ୍ଷୁ ନା ବାବୁରେ ପାଥେୟ ମୁମୁକ୍ଷୁ ସପଦି ପରାପଦମ୍ ମୁମୁକ୍ଷୁ ହୋଇ ଯେତେବେଳେ ପରାପଦାକୁ ଗତି କରାଯାଏ ସେତେବେଳେ ଯିଏ ଆଶ୍ରୟ ଦିଅନ୍ତି ଖାଲି ସେତିକି ନୁହଁ ବିଶ୍ରାମ ସ୍ଥାନ ଏକ କବିବର ବଚସା କବି ମାନଙ୍କର ବାକ୍ୟ ଯୋଉଠି ବିଶ୍ରାମ ନିଏ ବାବା ଯୋଉଠି ଶାନ୍ତି ପାଏ ଯୋଉଠି ରହିଯାଏ ସେ ନାମ ପାବନମ ପାବନାନମ ଏ ପବିତ୍ର ବ୍ୟକ୍ତି ମାନଙ୍କ ପାଇଁ ଯିଏ ପାବନ ସ୍ୱରୂପ ଯିଏ ଧୋଇ ଦେବା ପାଇଁ ଆସିଛି ତାଙ୍କୁ
খালি সেতে কি নহ বিজম ক ধর্ম বৃক্ষ আয় হ্যাঁ সিয়ে হউচি বীজ মঞ্জি সেটা মঞ্জি কাহার মঞ্জি কাহার না ধর্ম দ্রুমর মঞ্জি বিশ্বরে যে ধর্ম গছ গড়া যাইছি সেই ধর্ম গছর সে হচ্ছে মঞ্জি বাবু সে কি না ভূত রাম নাম এ না সে হচ্ছে প্রভু রাম এই রাম এইখানে উপস্থিত হই সমস্ত কল্যাণ করন্তু বল আনন্দ একবার রাম বলি যেবে কহিনি মু দিনে মোরাবি কহিনি দিনে রাম বলি যেবে কহিনি মু দিনে মোরাবি কহিনি দিনে কাহিকি আসিছি বড় দেউলকু কাহিকি আসিছি বড় দেউলকু সেই কথা ভাবে মু মনে সেই কথা ভাবে মু মনে রাম বলি যেবে কহিনি মু কেবে মোরাবি কহিনি কেবে মোরাবি কহিনি কেবে কাহিকি আসিছি বড় দেউলকু কাহিকি আসিছি বড় দেউলকু কাহিকি আসিছি বড় দেউলকু কাহিকি বন্ধু এবে নব জল ধর অত্রাই বঞ্জন বাবা করুণা সাগর ভাবকু নিকট হরি অভাবকু দূর
दिने बांधि गोपी पणंतर भावे श्री वत्स ब्राह्मण मारा गईठा भावे हरि खाई सबरी अंठा से ही भाव जड़ा ना दिन किंचन बहुत दूर रु ए करुची गर्दन आशीर्वाद दे सत्यनारायण जगत जा करीब प्राण ये बिगुड़ बसे ओटारे ये रंड दंड पड़ा पड़ी भाजला ये ब्रह्मांड भांड पूरीत माननीय मोर पंडित मंडली पूजनिया मोर मामान आपण मान को आगरे मु रामायण रो कथा वस्तु को आरंभ करिछि से दिन सब समस्या रो समाधान करि देले प्रभु राम ओ दिन आज्ञा जो दिन धनु भंग रो व्यवस्था करिछंति जनक सब समस्या रो समाधान हेला केमिति ना बिगुढ बसे ओटारे प्रचंड मल हस्तरे येरंड दंड पड़ा परी भाजिला बाबूरे राम तंकर बाहुबलता को देखेई देले केमिति देखेले ना जेते बले धनु धरी गुण दे टाणी देइछंती येरंड दंड पड़ा परी भाजिला राम कोण धनु रे गुण देइथिले भांगीबा पई ना आ कोन पई देइथिले से भांगीबा पई गुण देइ नथिले आ कोन पई से विरक्त प्रकाश करबा पई गुण देइथिले धनु रे गुण देइ पारुछंती ना नाही टेकी पारुछंती ना नाही किंतु सेटा भांगी गला काहे कि भांगीला पंडिते एहा ही गुरुंकर आशीर्वाद जेते बले अपमानना करथिले जनक कले तुम पिला कौन आपको भांगी पारे से बेले विश्वामित्र निजे कही महानाटक गोटे श्लोक मन पड़े कले माहेश्वर दंड श्रीरामेण दलिष्यते ये जथा वज्रेण ये कशी दत्र न संशय माहेश्वर कोदंड जनक कौ कोदंड देख कौ धनु देख जो महेश्वर धनु श्रीरामेण दलिष्यते मो छात्र श्रीराम ताकु दली दबो कौन केमिति दलिबो दलिबार क्षमता कौन ना जथा वज्रण बितपी वज्र द्वारा गच्छ जेमती जड़ी जाए गच्छ जेमती ध्वस्त ध्वस्त हुए ठीक से ही भोलिया मो शिष्य राम द्वारा ये धनुटा रही दली ही जीव कश्चि दत्र न संशय माने संदेह नुहे पूरा स्पष्ट बाधिता आसला
କହିଲେ ଏଥିରେ ସନ୍ଦେହ ପ୍ରକାଶ ପାଉନି, ସନ୍ଦେହ ଟିକିଏ ନାହିଁ। ଯେତେବେଳେ ସନ୍ଦେହ ନାହିଁ କରିଦେଲେ ବାବୁରେ ସେଇ ଗୁରୁଙ୍କର ଆଶୀର୍ବାଦଟା ଆଜି କାର୍ଯ୍ୟ କରିଛି। ଇଏ ଭାଙ୍ଗିବା ପାଇଁ ଗୁଣ ଦେଇନଥିଲେ, ବୀରତ୍ୱ ଦେଖାଇବା ପାଇଁ ଗୁଣ ଦେଇଥିଲେ, କିନ୍ତୁ ଧନୁଟା ଭାଙ୍ଗିଗଲା। ଯେତେବେଳେ ଧନୁ ଭାଙ୍ଗିଗଲା ଶବ୍ଦ ହେଲା। କେମିତି ଶବ୍ଦ ହେଲା ନା? ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳ ଏକତ୍ଵ ଚାରିମେଘ ଗର୍ଜିଲା ଶବ୍ଦ ଗର୍ଜିଲା। ଚାରିମେଘ ଗର୍ଜନ କରି ଯୋଉ ପ୍ରଳୟ କାଳର ଯୋଉ ଶବ୍ଦ ଠିକ ସେଇଭଳି ହେଲା। ବାବୁରେ ପ୍ରଳୟକୁ ଆମେ ଆଖିରେ ନ ଦେଖିଥିଲେ ମଧ୍ୟ 1999 ବାତ୍ୟା ଆମକୁ ପ୍ରଳୟ ସୂଚନା ଦେଇଛି। ସେଇ ଯୋଉ ସୁ ଗର୍ଜନ ସେଇ ଶବ୍ଦଟା ଯେତେବେଳେ ହେଲା, ବିବୁଧେ ମୂର୍ଚ୍ଛିତ ଚେତାରେ, ବିବୁଧେ ବିବୁଧ ଅର୍ଥ ପଣ୍ଡିତ, ବିବୁଧ ଅର୍ଥ ଦେବତା। ବାବୁରେ ସଭାରେ ଯେତେ ପଣ୍ଡିତ ଥିଲେ ଏବଂ ସ୍ୱର୍ଗରେ ଯେତେ ଦେବତା ଥିଲେ ସେମାନେ ସମସ୍ତେ ମୂର୍ଚ୍ଛା ଗଲେ। ଖାଲି ସେଇମାନେ ମୂର୍ଚ୍ଛା ଗଲେ ନା ଆଉ କିଏ ମୂର୍ଚ୍ଛା ଗଲେ? ବାବୁରେ ସମସ୍ତେ ମୂର୍ଚ୍ଛା ଗଲେ, ତାହେଲେ କେହି ଚାହିଁନଥିଲେ? ଚାରି ଜଣ ଚାହିଁଥିଲେ ଆଉ ସମସ୍ତେ ମୂର୍ଚ୍ଛା ଯାଇଥିଲେ। ହଁ, ସେ କଥା କହିବେ ବାଲ୍ମୀକି ରାମାୟଣରେ ନିଜେ ବାଲ୍ମୀକି କହିଲେ। ବାବୁରେ କହିଲେ ନିପେ ତୁଷ୍ଣ ରାସର ଶବ୍ଦ ନ ବହିତା ବର୍ଜୟିତ୍ୱା ମୁନି ବରମ ରାଜାନନ୍ ତୌଚ ରାଘବ। କହିଲେ ନିପେ ତୁଷ ନରା ସର୍ବେ, ଯେତେବେଳେ ଏଭଳି ଘଟଣା ଘଟିଛି ସମସ୍ତ ଜନତା ଯେତେ ରାଜା ଥିଲେ ଯେତେ ଦର୍ଶକ ଥିଲେ ସମସ୍ତେ ତେନ ଶବ୍ଦେ ନ ମୂର୍ଚ୍ଛିତା, ସେଇ ଶବ୍ଦରେ ମୂର୍ଚ୍ଛା ହେଇଗଲେ। ବାବୁରେ ଚାରିଜଣ କିଏ ନା? ବର୍ଜୟିତ୍ୱା ମୁନିବରମ, ମୁନିବର ବିଶ୍ୱାମିତ୍ରଙ୍କୁ ଛାଡି ଦେଇ ଆଉ କିଏ ନା? ରାଜାନମ, ରାଜା ଜନକଙ୍କୁ ଛାଡି ଦେଇ ଆଉ କାହାକୁ ଛାଡି ଦେଇ ନା? ତୌଚ ରାଘବ, ରାଘବ ଆଉ ଦି ଜଣ ରାଘବ, ଜଣେ ଲକ୍ଷ୍ମଣ ଆଉ ଜଣେ ରାମ, ଇଏ ଚାରି ଜଣଙ୍କୁ ଛାଡିଦେଲେ ଆଉ ସମସ୍ତେ ମୂର୍ଚ୍ଛା ଗଲେ। ବାବୁରେ ଏଇଭଳି ଧନୁ ଭାଙ୍ଗି ଯେତେବେଳେ ସୀତା ବିବାହର ସମ୍ପୂର୍ଣ୍ଣ ଅଧିକାର ନେଇଯାଇଛନ୍ତି ରାମ, ସେତିକି ବେଳର ଘଟଣା ହେଲା କଣ? କହିଲେ ଲଜ୍ଜା କୀର୍ତ୍ତି ଜନଗତ ନୟା ଶୈବ କୋଦଣ୍ଡ ଭଙ୍ଗେ। କହିଲେ ତିସ୍ର କନ୍ୟା ନିରୁପମ ତୟା ଭେଜିରେ ରାମଚନ୍ଦ୍ର। କହିଲେ ଅଙ୍କିଆ ପାଣି ଗ୍ରହଣ ସମୟ ଜାୟସି ଜାତ ରୋଷା। ଇଏ ଭୂୟଂ ସାର୍ଧ ଖଳୁ ଗତେ ଅତି ମଧ୍ୟମା ଗାନ୍ଧିଗନ୍ତ। ସମ୍ମାନନୀୟ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଧନୁଭଙ୍ଗା କାର୍ଯ୍ୟକ୍ରମ ସରିଛି, ସୀତା ସ୍ୱୟଂବରର ବ୍ୟବସ୍ଥା ହେଇଗଲାଣି, ମହାନାଟକରେ ହନୁମାନ ଶାସ୍ତ୍ରୀ ତାଙ୍କ କାବ୍ୟ ଛଳରେ ଗୋଟେ କଥା କହିଲେ, କହିଲେ ଜନକଙ୍କର ତିନିଟା ଝିଅ ଥିଲେ। ହଁ, ଗୋଟାଏ ନୁହଁ ଦିଟା ନୁହଁ ତିନିଟା। କହିଲେ ଲଜ୍ଜା କୀର୍ତ୍ତି ଜନକ ତନୟା, ହେଲେ ଜଣଙ୍କ ନାଁ ହଉଛି ଲଜା, ଆଉ ଜଣଙ୍କ ନାଁ ହଉଛି କୀର୍ତ୍ତି, ଆଉ ଜନକ ତ ନୟା ସୀତା। ବାବୁରେ ଶୈବ କୋଦଣ୍ଡ ଭଙ୍ଗ ହେଲା ପରେ ଇଏ ତିନି ଜଣଙ୍କ ଭିତରୁ ଦି ଜଣ ଆସିଲେ ସଭାକୁ, ପଳେଇ ଆସିଲେ। ନିରୁପମ କୟା ଭେଜିରେ ରାମଚନ୍ଦ୍ର, ଅନ୍ତ୍ୟା ପାଣି ଗ୍ରହର ସମୟ ଜାୟସି ଜାତ ରୋଷା। କଣ ହେଲା ନା? ଯେ ଲଜା ରୂପକ ଯୋଉ ଝିଅଟା ସିଏ ଆସି ପହଞ୍ଚିଲା ରାମଙ୍କ ପାଖରେ, କହିଲା ମୁଁ ଆପଣଙ୍କୁ ବରଣ କରିବି ବୀର,
ଏଇଠି ମୁଁ ଡିଆଁ ମାରୁଛି ଆପଣ ସନ୍ଧ୍ୟା ଦେଖନ୍ତୁ ମୁଁ ବର୍ଣ୍ଣମାଳା ଦେବି ତମେ ମତେ ବରଣ କରିବ ତମେ ଜନକ ନନ୍ଦିନୀ ତମ ନା ମୋ ନା ଲଜ୍ଜା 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 ଏମିତି ନା ତ ମୁଁ ଶୁଣିନି କଣ ତମ କାନରେ ବାଜିନି ଏଥିପାଇଁ ତ ମୁଁ ଧନୁରେ ଗୁଣ ଦେଇନଥିଲି ଆଉ ମୁଁ ଯାହା ପାଇଁ ଗୁଣ ଦେଇଥିଲି ପରେ କହିବି ହେଲେ ତମ ସହିତ ମୋର କିଛି ସମ୍ପର୍କ ନାହିଁ ତମେ ମତେ ମାଳ ଦେଇପାରିବନି ଚାଲିଯାଅ ଯେତିକି କହିଲେ ଲଜ୍ଜା କହିଲେ ତାହେଲେ ଠିକ ଅଛି ଆପଣ ଚାହୁଁନାହାନ୍ତି ତ ଆପଣ ଜଣେ ମତେ ପାଇଥାନ୍ତେ ଏଠି ଶହ ଶହ ରାଜା ଅଛନ୍ତି ହଜାର ହଜାର ରାଜା ଅଛନ୍ତି ଲକ୍ଷ ଲକ୍ଷ ରାଜା ଅଛନ୍ତି ମୁଁ ଯାଉଛି ସମସ୍ତଙ୍କୁ ବରଣ କରିବି ଲଜ୍ଜା ଚାଲିଗଲେ ତାପରେ ଆସିଲେ କୀର୍ତ୍ତି କୀର୍ତ୍ତି ନାମକ ଦ୍ୱିତୀୟ କନ୍ୟା ଆସି ପହଞ୍ଚିଲେ କହିଲେ ତମ ନା କୀର୍ତ୍ତି ତମେ ମତେ ବରଣ କରିବ ମୁଁ ତ ଧନୁରେ ଗୁଣ ତମ ପାଇଁ ଦେଇନି ମୁଁ ଯାହା ପାଇଁ ଦେଇଛି ପରେ କହିବି ହେଲେ ତମ ନାଁଟା ମୁଁ ଶୁଣିନି ତମେ ପଳେଇ ଯାଅ ମୁଁ ତମକୁ ବରଣ କରିପାରିବିନି ଯେତେବେଳେ ପଳେଇଲେ କୀର୍ତ୍ତି କହିଲେ ତମେ ବରଣ ନ କର ତମଠୁ ବଡ ଲୋକ ଅଛନ୍ତି ମୁଁ ତାଙ୍କୁ ବରଣ କରିବି ବାବୁରେ ତାଙ୍କଠୁ ବଡ ଲୋକ କିଏ ନା ଦଶ ଦିଗକୁ ମୁଁ ବରଣ କରିବି ତାହେଲେ ଏମାନେ କଣ ଜନକ ନନ୍ଦିନୀ ନାଇଁ କବିଙ୍କର ଏଇଟା ଗୋଟେ ବାହାଦୁରୀ ଯେତେବେଳେ ରାମ ଧନୁ ଭାଙ୍ଗି ଦେଲେ ବାହାସ୍ଫୋଟ ମାରି ଆସିଥିବା ରାଜାମାନେ ମଥାଟାକୁ ଲାଜରେ ତଳକୁ କଲେ କବି କହିଲେ ଇଏ ମଥା ଲାଜରେ ତଳକୁ କଲେ ନିଜେ ଲଜ୍ଜା ରୂପକ ଝିଅ ଏମାନଙ୍କୁ ବରଣ କଲା ବାବୁରେ ଆଉ ଗୋଟେ ଝିଅ ଯାହା ନା କୀର୍ତ୍ତି ସେ ଦଶ ଦିଗକୁ ବରଣ କଲା କବି କହିଲେ ଇଏ କୀର୍ତ୍ତି ରାଜାଙ୍କର ଝିଅ ରାମଙ୍କର ଯୋଉ ଏଭଳି ଯଶ ଇଏ କୀର୍ତ୍ତି କି ପ୍ରଚାର କରିବା ପାଇଁ ଚାରିଆଡେ ଦଶ ଦିଗରେ ବ୍ୟାପିଲା ତାମାନେ ଦଶ ଦିଗକୁ ବରଣ କଲା କୀର୍ତ୍ତି ବାବୁରେ ତାହେଲେ ରାମ କାହା ପାଇଁ ଧନୁ ଭାଙ୍ଗିଛନ୍ତି ବୈଦେଶ ବିଳାସ ଭଞ୍ଜ ଗୋଟାଏ ପଦ କହିଲେ କହିଲେ ବିଧାନ ହୋଇଛି ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।